28ରେ ଖୋଲିବ ଆରଡିର ଆଖଣ୍ଡଳମଣି ମନ୍ଦିର। 3ରୁ ସର୍ବସାଧାରଣ ଦର୍ଶନ। ଦୀର୍ଘ 9 ମାସ ପରେ ଖୋଲିବ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆରଡିର ବାବା ଆଖଣ୍ଡଳମଣି ମନ୍ଦିର। ଭକ୍ତ ଓ ଭଗବାନଙ୍କର ହେବ ମିଳନ। ଚଳିତ ମାସ 28 ତାରିଖରେ ଖୋଲିବ ଆରଡିର ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଭଦ୍ରକ ଜିଲ୍ଲା ପ୍ରଶାସନ। ତେବେ 28 ଓ 29 ତାରିଖ ଆରଡି ସେବାୟତ ଓ ତାଙ୍କର ପରିବାର ମନ୍ଦିରକୁ ଯାଇ ଆଖଣ୍ଡଳମଣିଙ୍କୁ ଦର୍ଶନ କରିବେ। 30 ଓ 31 ତାରିଖ ଆରଡି, ନାନ୍ଦପୁର, ସୁନ୍ଦରର ଓ ଓଳଗା ଚାରି ପଞ୍ଚାୟତର ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ କରିପାରିବେ ବୋଲି ଟ୍ୱିଟ୍ ଯୋଗେ ଜଣାଇଛି ଜିଲ୍ଲା ପ୍ରଶାସନ। ତେବେ ଜାନୁଆରୀ 1 ଓ 2 ତାରିଖ ଦର୍ଶନ ବନ୍ଦ ରହିବା ପରେ 3 ତାରିଖଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ସମସ୍ତ କୋଭିଡ କଟକଣାକୁ ମାନି ଭକ୍ତ ତଥା ଶ୍ରଦ୍ଧାଳୁମାନେ ବାବାଙ୍କୁ ଦର୍ଶନ କରିପାରିବେ। ମନ୍ଦିରକୁ ପ୍ରବେଶ ପାଇଁ ସାମାଜିକ ଦୂରତା, ମାସ୍କ, ସାନିଟାଇଜ ବାଧ୍ୟତାମୂଳକ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ତାହା ସହ କରୋନା ଲକ୍ଷଣ ଦେଖାଯାଉଥିବା ବ୍ୟକ୍ତି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ଚାନ୍ଦବାଲି ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।